ପରିଚିତ ହବା ସବୁ खुती लो तो समय तो जे ठिया हो अभी बड़ा এটা দিয়া হবে হ্যাঁ ক্যামেরা वाला ଆମେ ଧରିକି ରଖିଛୁ ନହେଲେ ଘରକୁ ବସିବନୁ ତୋର ଫଟୋ ଉଠେଇବ ଆଉ ଟିକେ ସେଇଠି ଦେଖାଯିବ ମୁହଁ ସେଇଠି ବଇତା ଦେଖିକି ଟିକେ ବସିଥା କାଳୁ ପଡା ଗଲା ଭଳିଆ ଏଇ କାଳୁ ପଡା ଗଲା ଭଳିଆ ବଇତା ଏ ନାଇଁ ଗୋଟେ ଗୋଟେ ଏ ରହିଯା ଆଲୋ ଧୀରେ ଧୀରେ ରହୁନୁ ଝିଅ କଣ କ୍ୟାମେରା ସ୍ପିଡ୍ ହେଲେ ଭଲ ନୁହଁ ପିଲା ରହିଯା କାଲି କାଳୁ ପଡା ଯିବ ଯଦି କାଳୁ ପଡା ନ କଲେ ସିଏ କି ବସା
ଜେମା ବଇଛି କେତେବେଳେ କଣ୍ଟ୍ରୋଲ କରିକି କେହି ଗୋଟେ ହଉନାହାନ୍ତି 2 ସେକେଣ୍ଡ ହେଇଯାଉ ସେତିକି। ଟଙ୍କିଆ ପଇସା ଦେନି ହଁ ଆମ ଷ୍ଟ୍ରଙ୍ଗ ଲୋକ ଏକ ନାଁ କହିକି ବସିବ ନା ଆଉ। डाण को टिके हां यही दे अरे जमा मुँह देखा मुँह फाटिला न फाटी मुँह